ପ୍ରେଜ୍ the Lord. ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କଲେ କ'ଣ ହେବ। ପ୍ରଥମ କରିନ୍ଥୀୟ 3ର 16-17ରେ ଲେଖା ଅଛି, "ତୁମ୍ଭେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।" ପରମେଶ୍ୱର କହୁଛନ୍ତି, ପରମେଶ୍ୱରଙ୍କ ମନ୍ଦିର ହେଲା ଆମେମାନେ। ଯଦି ଏଇ ମନ୍ଦିରକୁ କିଏ ନଷ୍ଟ କରିବାକୁ ଚାହିଁବ, ତାହେଲେ ପରମେଶ୍ୱର ତାକୁ ନଷ୍ଟ କରିବେ। ଆଜି ଆମେ ଯଦି ଜଗତର ଅଭିଳାଷରେ ଏଇ ମନ୍ଦିରକୁ ନଷ୍ଟ କରୁଛୁ, ନିଶା ଦ୍ରବ୍ୟରେ ଆଉ ଖରାପ କଥା କହିକି ଆଉ ଅନ୍ୟ ଜାଗତିକ ବିଷୟ କରିକି ଯଦି ଏଇ ମନ୍ଦିରକୁ ଆମେ ନଷ୍ଟ କରୁଛୁ, ତାହେଲେ ପରମେଶ୍ୱର ଆମକୁ ନଷ୍ଟ କରିବେ। ତ ସେଥିପାଇଁ ବୋଲି ପରମେଶ୍ୱରଙ୍କ ମନ୍ଦିରକୁ ଆମେ ସମ୍ପୂର୍ଣ୍ଣ ଭାବେ, ଯେ ପ୍ରକାର ପରମେଶ୍ୱର ବାକ୍ୟରେ କହିଲେ, ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମମାନେ। ପରମେଶ୍ୱରଙ୍କ ମନ୍ଦିର ଯେ ପ୍ରକାର ପବିତ୍ର, ସେ ପ୍ରକାର ପବିତ୍ରର କାର୍ଯ୍ୟ କରିବାର ଅଛି। ଯେମିତିକି ପରମେଶ୍ୱରଙ୍କ ଗୌରବ କରିକି, ପରମେଶ୍ୱରଙ୍କ ଆରାଧନା କରିକି, ପରମେଶ୍ୱରଙ୍କର ମହିମା କରିକି, ଯେମିତି ପରମେଶ୍ୱର ସେ ମନ୍ଦିରରେ ବାସ କରିବେ। କଥାକୁ ଆଶୀର୍ବାଦ କରନ୍ତୁ।